ହ୍ୟାଲୋ, ମୋର ଗତକାଲିର ଏଇ ପ୍ରଶ୍ନର ଉତ୍ତର। ଜଣେ ବୈଜ୍ଞାନିକର ମୁଣ୍ଡ ଖରାପ ହେଇଯିବ। ଏ ବି ସି 2000 ପରିସୀମା 28 ସେଣ୍ଟିମିଟର, ବି ସି ମାନେ ସେସି 2, ଏସି ମାନେ ସେ ବି 4, ହେଲେ ବି ସିର ଦୈର୍ଘ୍ୟ କେତେ ହେବ? ଆମେ ଏଇଠି ଗୋଟେ ଦେଖିବା ସାଧାରଣ ଆମର ତ୍ରିଭୁଜର ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ଅଧିକ। ବି ସି ଏସ୍ ଠାରୁ ବଡ଼, ଏସି ଏ ବି ଠାରୁ ବଡ଼, ତେଣୁ ବି ସି ପ୍ରଥମ ବାହୁ, ତେଣୁ ସିଏ ନିଶ୍ଚିତ ବଡ଼ ହେବ, ଅଧାରୁ କମ୍ ରହିବ। ତ ଏଠି ଆମେ ଦେଖିବା ଆମର ବି ସି 16 ହୋଇପାରିବ ନାହିଁ, ଅନ୍ୟ ଦୁଇଟାର ଦୈର୍ଘ୍ୟ ବି ସି ଠାରୁ ଅଧିକ ହେବା ଦରକାର, କଟିଗଲା। 12 ଛାଡ଼ିଦେବା। 14 ଅଧା ହେଉଛି, ଅଧା ହେବ ନାହିଁ କାରଣ ଅନ୍ୟ ଦୁଇଟାର ସମଷ୍ଟି ଅଧାରୁ ଅଧିକ ହେବା ଦରକାର। 8 ଯଦି ବି ସି ପ୍ରଥମ ବାହୁ, ତେବେ ପ୍ରତ୍ୟେକ ବାହୁ 8 ହେଲେ 8 3 24, ତେଣୁ ଏହା ମଧ୍ୟ କଟିଗଲା। ସିଧା 12 ଉତ୍ତର ହେବ, କୌଣସି ସୂତ୍ରର ଆବଶ୍ୟକତା ନାହିଁ। ସବୁ ବୈଜ୍ଞାନିକର ମୁଣ୍ଡ ଖରାପ ହେଇଯିବ। କେତେ ସହଜରେ ଆମେ ଗୋଟେ ସମାଧାନ କରିବା। ଚିନ୍ତା ଶକ୍ତି ଦରକାର, ଆମର ଜ୍ଞାନ ଦରକାର, ଟିକେ ଗଣିତ ଉପରେ, ତ୍ରିଭୁଜ ଉପରେ, ବାହୁ ଉପରେ ଜ୍ଞାନ ଦରକାର। କେତେ ସହଜରେ ସମାଧାନ, କିଛି କରିବାର ନାହିଁ।